ସ୍ପୋକନ୍ ଇଂଲିଶ ପ୍ରାକ୍ଟିସ୍ ଡୋଣ୍ଟ ଫୋର୍ସ ମି ମୋତେ ବାଧ୍ୟ କରନି। ସଟ୍ ଅପ୍ ମାନେ ପାଟି ଚୁପ୍ କର। ଡୋଣ୍ଟ ବି ସିଲି ନିର୍ବୋଧ ହୁଅ ନାହିଁ। ଡୋଣ୍ଟ ଟକ୍ ଟୁ ମି ମୋ ସହିତ କଥାବାର୍ତ୍ତା କରନି। ଡୋଣ୍ଟ ଥିଙ୍କ ସୋ ମଚ୍ ଅଧିକ ଚିନ୍ତା କରନି। ଡୋଣ୍ଟ ନୋ ହ୍ୱାଏ ଜାଣିନି କାହିଁକି। ଡୋଣ୍ଟ ସେ ଏନିଥିଙ୍ଗ କିଛି କୁହନି। ସେ ଇଟ୍ ୱାନ୍ସ ମୋର୍ ଏହାକୁ ଆଉଥରେ କୁହ। ସି ୟୁ ସୁନ୍ ଶୀଘ୍ର ଦେଖା ହେବ। ସି ୟୁ ଲେଟର୍ ପରେ ଦେଖା ହେବ। ଏନିଥିଙ୍ଗ ସ୍ପେଶିଆଲ୍ କିଛି ଖାସ୍ କି। ଡୋଣ୍ଟ ମେକ୍ ଏକ୍ସକ୍ୟୁଜେସ୍ ବାହାରେ